ଜୁହାର ଶ୍ରୋତା ବନ୍ଧୁ, ମୁଁ ମଧୁସ୍ମିତା ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିଛି ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ, କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 31/10/2024। ତେବେ ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ଚମ୍ପୁଆ ସେକ୍ସନର ମୁକୁନ୍ଦପୁର, ମିରିଗିସିଙ୍ଗା, ସାତହଳିଆ, ରାମଚନ୍ଦ୍ରପୁର ଗ୍ରାମ ନିକଟରେ 15ଟି ହାତୀ, ବାମେବାରୀ ସେକ୍ସନର ମାଲଦା, କଳିଆପଲ, ପଟୁଆକୁଦର, କାଶିଆ ଗ୍ରାମ ନିକଟରେ 13ଟି ହାତୀ, ବାଲିବନ୍ଦ ସେକ୍ସନର ସାନଯୋଡ଼ା, ବେଲଦା, ଜାମିର୍ତ୍ତା, କମଳପୁର ଗ୍ରାମ ନିକଟରେ 9ଟି ହାତୀ ଏବଂ ଯୋଡ଼ା ସେକ୍ସନର ପଲସା, ପଲସା ଖ, ଠାକୁରାଣୀ, ଗୁରୁଡା ଗ୍ରାମ ନିକଟରେ 7ଟି ହାତୀ, ତେଲକୋଇ ବନାଞ୍ଚଳର ବିମଳା ସେକ୍ସନର ଖଜୁରିଆ, ଆକୁଳ, ବନ୍ଧନଝରି, ମଲଣ୍ଡା ଗ୍ରାମ ନିକଟରେ 30ଟି ହାତୀ ଏବଂ ପାଟଖଳି, ସିନ୍ଦୁରିଆ, ବଳଭଦ୍ରପୁର, ଅଲୁଣି, ରାଇସୁଆଁ ଗ୍ରାମ ନିକଟରେ 9ଟି ହାତୀ, ଭୂୟାଁ ଜୁଆଙ୍ଗ ପୀଢ଼ ବାଁଶପାଳ ବନାଞ୍ଚଳର ଶୁଆକାଠି ସେକ୍ସନର ଶିରିଷଖୁଣ୍ଟା, ମେଦିନୀପୁର, ଜାମୁଡିହା, ଶିରିଷଖୁଣ୍ଟା, ଲକ୍ଷ୍ମୀପାଦ ଗ୍ରାମ ନିକଟରେ 5ଟି ହାତୀ ଏବଂ କୁଶକଳା, କାଦଡିହା, ସିଙ୍ଗପୁର, ଟରମାକାନ୍ତ, ନୟାକୋଟ ଗ୍ରାମ ନିକଟରେ 32ଟି ହାତୀ, ବଡ଼ବିଲ ବନାଞ୍ଚଳର ବିଲେଇପଦା ସେକ୍ସନର ବଳିତା, ଲହଣ୍ଡା, କଳାପାହାଡ଼, ରାଇକା ଗ୍ରାମ ନିକଟରେ 7ଟି ହାତୀ, ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ରଘୁବେଡ଼ା, ଅସନବାହାଳି, କୁଲାଡେରା, ଗୟଳମୁଣ୍ଡ ଗ୍ରାମ ନିକଟରେ 15ଟି ହାତୀ, କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର ପିଠାଗୋଳା, ସାପଘସିରା, ଖର୍ବା, ଅଲଙ୍ଗ, କୁଲାଢାଙ୍କୁଣୀ ଗ୍ରାମ ନିକଟରେ 16ଟି ହାତୀ, ନରଣପୁର ସେକ୍ସନର ଡୁମୁରିଆ, ଯଜପଶି, ହଳଧରପୁର, କାଳିଆବେଡ଼ା ଗ୍ରାମ ନିକଟରେ 28ଟି ହାତୀ। ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଏକୁଟିଆ ଘରୁ ବାହାରନ୍ତୁ ନାହିଁ, ହାତୀକୁ ଘଉଡ଼େଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା, ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆଜିର ହାତୀ ସମ୍ପର୍କିତ ଖବରକୁ ଏଇଠି ରଖୁଛୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।